विज्ञान विचित्र विज्ञान विचित्र श्रोता बंधु अनेक अनेक शुभेच्छा और स्वागत जनाई मु गायत्री आपणक रेडियो साथी आपण मानक पाखकु नै आसीछि विज्ञान भित्तिक कार्यक्रम विज्ञान विचित्रा। श्रोता बंधु विगत 2018 मसीहारे आमे आमर जणे प्रिय एवं पृथ्वी विख्यात वैज्ञानिकंकु हराइछे जहाँकि सारा विश्वकु दोहलाई देथिला। से आउ केही नुहंती, से हेउछंती समस्तंक अति परिचित स्टीफेन हॉकिंस। एमिति लागिला जेपरी विज्ञानकु अति भल पाउथबा परिवारर एक सदस्य जिएकि ब्रह्मांड विषयरे गवेषणा करिबा पई एही दुनियाकु आसीथिले पुणी सही ब्रह्मांड मध्यकु फेरिगले। 1963 मसीहारे स्टीफेन हॉकिंग्स को एपरी एक मोटर न्यूरॉन रोग हैला जहाकु संक्षेपरे ALS कुहा जाए। बहु चिकित्सा परे डाक्टर माने मत देले जे तांकर आयुष बहुत कम माने मात्र 2-3 वर्ष। सेतेबेले तांकु मात्र 21 वर्ष होइथिला। एही रोगर लक्षण हेउछि धीरे धीरे एहा पूरा शरीर को पारालाइज बा निश्चल करदेव। तेणु 2-3 वर्ष भितरे तांकर संपूर्ण शरीर निश्चल होइगला बा अचल होइगला। एपरिकि से पेन टीए धरी मध्य लेखि पारिले नाहीं। किंतु पिलाटी दिनरु विज्ञान रे तांकर प्रबल रुचि थिला। कथा हैला से जहाँ भावुछंती लेखि प्रकाश करिबे बा किपरि। तांक पई बहु बड़ बड़ कंपनी माने कंप्यूटर संलग्न एक स्वतंत्र जंत्र उद्भावन कले। सामनारे कंप्यूटर टीए रहिबो एवं सेठारु तार जोगे संजोग होई एक छोट जंत्र तांको गाल उपरे लागिला। से जहाँ कहिबाकु चाहिले पाटीरे कहिबा फळरे गालर चलन द्वारा ताहा कंप्यूटर रे टाइप होई जाउथिला। सेही मेसिन रे लागिथिबा एक सेंसर माध्यमरे एहा संभवपर होई पारुथिला। एही मेसिन साहाज्यरे काम करी इंग्लैंड रो केम्ब्रिज यूनिवर्सिटी रे परवर्ती 30 वर्ष जाए फिजिक्स एवं एप्लाइड मैथमेटिक्स विषय रे अध्यापक रहिबा सह से अनेक बही मध्य लेखि जाइछंती। ब्रह्मांड विषय रे एपरी अनेक बही लेखिछंती जहाकि शिशुमानंक पई मध्य उपयोगी। तांको रचित प्रसिद्ध पुस्तक हेउछि ए ब्रीफ हिस्टोरी ऑफ टाइम। एही पुस्तक हेउछि सारा विश्वरे सबुठारु अधिक बिक्री होइथिबा विज्ञान तथ्य सम्बलित पुस्तक। विज्ञानरे थिबा अनेक कष्टकर तथ्यकु से एही पुस्तकरे अति सहजरे समाधान करिछंती। ब्लैक होल विषयरे अधिक तथ्य संग्रह करिबारे तांकर रुचि रहिथिला। तांक मतरे ब्लैक होल भळी ब्रह्मांडरे स्थित अनेक तथ्यर रहस्यकु जदि आमे ठीक भावरे बुझिपारिबा तेबे ब्रह्मांडकु मध्य भल रूपे बुझिपारिबा। तांकर गवेषणा मध्यरे अनेक अवदान हेउछि बिग बेन थ्योरी। प्रथमे एहा केही विश्वास करुनथिले मध्य 1970 मसीहा परे एहा धीरे धीरे प्रमाणित हेबाकु लागिला। ब्रह्मांड संपर्कित आजि पर्यंत जेते तथ्य उद्भावन होइछि बिग बेन थ्योरी हेउछि सबुठारु अधिक लोकप्रिय एवं चर्चित। विज्ञानकु लोकंक पाखरे पहुँचाइबा पई से अभिनय मध्य करिथिले जेपरिकि इंग्राजी चलचित्र स्टार ट्रेक एवं तांको उपरे अनेक एनिमेसन चलचित्र मध्य निर्माण करिथिले। से सबुबेले विश्ववासीकु भविष्यतर उच्च चिंताधारा पई प्रेरणा जोगाउथिले। 21 वर्ष बयसरे होइथिबा सेई ALS रोग ही तांक मृत्युर कारण होइथिला। एही रोग कारणरु मृत्यु बेळकु तांकु विशेष कष्ट होइनथिला। सुख मृत्यु थिला किंतु डाक्टर माने जेउ मन्तव्य देइथिले जे तांकर आयुष केवल 2-3 वर्ष त
କିନ୍ତୁ ଆଶ୍ଚର୍ଯ୍ୟର କଥା ସେ 50 ବର୍ଷରୁ ଅଧିକ ବର୍ଷ ବଞ୍ଚିଥିଲେ। ଶରୀରର ବାହ୍ୟ ମାଂସପେଶୀ ସବୁ ନିଶ୍ଚଳ ହୋଇଯାଇଥିଲେ ମଧ୍ୟ ଶରୀର ଭିତରର ସବୁ ଅଙ୍ଗ ଠିକ୍ ଭାବରେ କାମ କରୁଥିବାରୁ ଏହା ସମ୍ଭବ ହୋଇପାରିଥିଲା। ବିଜ୍ଞାନ ଜଗତର ପଦାର୍ଥ ବିଜ୍ଞାନ ଗବେଷଣାରେ ଆଲବର୍ଟ ଆଇନଷ୍ଟାଇନ୍ଙ୍କ ପରେ ଷ୍ଟିଫେନ୍ ହକିନ୍ସ ହେଉଛନ୍ତି ବିଶ୍ୱବିଖ୍ୟାତ। Understand the force and energy, quantum mechanics and relativity. My field is pure and they rely on me. I see the universe like nobody. ଶ୍ରୋତା ବନ୍ଧୁ, ଏଥର ଆସନ୍ତୁ ଶୁଣିବା ଏକ ଆଲୋଚନା। ବିଷୟ ରହିଛି ଆଧୁନିକ ସମାଜରେ ବିଜ୍ଞାନର ପ୍ରଭାବ। ଆଲୋଚନା କରିଛନ୍ତି ଭଉଣୀ ପଦ୍ମଜା ବାରିକ। ବିଚିତ୍ର ଏ ବିଶ୍ୱ, ଆଉ ବିଚିତ୍ର ମଧ୍ୟରେ ବିଶ୍ୱର ମହାଲୀଳା, ଆଉ ଏଇ ବିଚିତ୍ରତା ମଧ୍ୟରେ ରଙ୍ଗ ଭରିଦେଇଛି ମାନବ। ସମଗ୍ର ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛି ମାନବ। ଦିନ ପରେ ରାତି, ରାତି ପରେ ଦିନ ପରିବର୍ତ୍ତିତ ହେଉଥାଏ, ଆଉ ଏହା ମଧ୍ୟ ହୋଇଥାଏ କୌଣସି ଅଦୃଶ୍ୟ ଶକ୍ତି ପ୍ରଭାବରୁ। ଆଉ ଏଇ ଅଦୃଶ୍ୟ ଶକ୍ତି ଆମକୁ ନୂତନ ଦିଗର ଆଲୋକ ଦେଖାଇଥାଏ, ଯାହାର ଫଳସ୍ୱରୂପ ଆଜି ବିଜ୍ଞାନର ସୃଷ୍ଟି। ବିଜ୍ଞାନ ଏହା ଏକ 3 ଅକ୍ଷର ବିଶିଷ୍ଟ ଶବ୍ଦ ହୋଇପାରେ, ମାତ୍ର ଏହାରି ଭିତରେ ଲୁକାୟିତ ହୋଇ ରହିଛି ଅମାପ ଶକ୍ତି। ଆଉ ଏହି ଶକ୍ତି ଆରଣ୍ୟକ ମାନବକୁ ଆଧୁନିକ ମାନବ ରୂପରେ ଗଢ଼ି ତୋଳିଛି, ଯାହାର ଫଳସ୍ୱରୂପ ମଣିଷ ଆଜି ତାର ଅତୀତକୁ ନୂତନ ରୂପରେ ଗଢ଼ି ତୋଳିଛି। ବନ୍ୟ ପରିବେଶରେ ବିଚରଣ କରି କଞ୍ଚା ମାଂସ ଭକ୍ଷଣ କରୁଥିବା ଏବଂ ବକଳ ପରିଧାନ କରୁଥିବା ମାନବ ଆଜି ଆଧୁନିକତାର ସ୍ୱାଦ ଚାଖିଛି। ଆଜି ତା ମୁହଁରେ ଫୁଟିଛି ହସ, ଆଉ ସେହି ହସ ଭିତରେ ଲୁଚି ରହିଛି ବିଜ୍ଞାନର ପ୍ରଭାବ। ସେ ଆଜି ବୁଢ଼ୀ ମାଆର କଳ୍ପିତ କାହାଣୀକୁ ବିଶ୍ୱାସ କରୁନାହିଁ, କିମ୍ବା ଅସୁର ଅସୁରଣୀ କାହାଣୀକୁ ନେଇ ପ୍ରଶ୍ନ ତିଆରି କରୁନାହିଁ, ଅତୀତର ଜାଦୁକରୀ ସ୍ପର୍ଶ ତାକୁ ଆଶ୍ଚର୍ଯ୍ୟାନ୍ୱିତ କରୁନାହିଁ, କିମ୍ବା କୋକମସିଣାର କରାମତି ତାକୁ ଭୟ ଦେଖାଇ ପାରୁନାହିଁ। ଆଜି ବିଜ୍ଞାନର ବଳରେ ସେ ନିଜକୁ ବଳିଆନ ଭାବୁଛି। ଟୋପାଏ ଜଳ ପାଇଁ ଆଉ ଇନ୍ଦ୍ରଦେବତାକୁ ନେହୁରା ହେଉନାହିଁ, ବରଂ ଆପେ ସୃଷ୍ଟି କରିପାରୁଛି ବିଶାଳ ଜଳାଶୟ। ଆଜି ମାନବ ସଭ୍ୟତାର କ୍ରମୋନ୍ନତିର କ୍ରମିକ ବିବରଣୀ ହେଉଛି ବିଜ୍ଞାନର ଇତିହାସ। ଅତୀତର ପୁରାଣ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବତ୍ର ବିଜ୍ଞାନର ଅବାଧିତ ଗତି ଆଉ ଅବାଧ ପ୍ରବେଶ। ଆଜି ଆଉ ତାକୁ ଦରକାର ପଡ଼ୁନାହିଁ ସଞ୍ଜୟଙ୍କର ନଖ ଦର୍ପଣ। ମନୁଷ୍ୟ ଆଜି ଘରେ ବସି 3 ପୁରର ଦୃଶ୍ୟ ଦେଖିପାରୁଛି ଏବଂ ଦେଖାଇପାରୁଛି ମଧ୍ୟ, ଆଉ ଏସବୁ ସମ୍ଭବ ହୋଇଛି କେବଳ ବିଜ୍ଞାନ ଯୋଗୁଁ। ଆରଣ୍ୟକ ମାନବକୁ ଆଧୁନିକ ମାନବରେ ପରିଣତ କରିପାରିଛି ବିଜ୍ଞାନ। ଅନ୍ଧବିଶ୍ୱାସର ଅନ୍ଧକାରକୁ ଦମନ କରି ପାଇପାରିଛି ନୂତନ ଆଲୋକର ସନ୍ଧାନ। ସତ୍ୟର ସନ୍ଧାନ ପାଇଛି ବିଜ୍ଞାନ ଯୋଗୁଁ, ଯାହାର ଫଳସ୍ୱରୂପ ବେଗମାନ ଅଶ୍ୱଠାରୁ ହୋଇପାରିଛି ବେଗ୍ର, ପକ୍ଷୀଠାରୁ ଉଡ଼ିପାରୁଛି ଅଧିକ ଯୋଜନ, କ୍ଷଣକରେ ପାର ହୋଇପାରୁଛି 7 ଦରିଆ, ଅଗ୍ନି ଓ ବାୟୁକୁ କରିପାରିଛି ନିଜର ସେବକ। ରୋଗରେ ପୀଡ଼ିତ ମାନବ ଆଉ ଭରସା କରୁନାହିଁ ଭଗବାନଙ୍କ ଉପରେ, ବରଂ ଖୋଜି ଚାଲିଛି ରୋଗର ନିରାକରଣ। ସମଗ୍ର ମାନବ ସମାଜକୁ ଆଧୁନିକତାର ଛାୟା ତଳେ ରଖିପାରିଛି ଏହି ବିଜ୍ଞାନ, ଆଉ ମାନବ ସମାଜ ପାଇପାରିଛି ଆଧୁନିକ ସମାଜର ଆଖ୍ୟା। ଯେତେବେଳେ ମାନବ ସମାଜ ଅଜ୍ଞାନର ଅନ୍ଧକାର ଭିତରେ ଘୁରି ବୁଲୁଥିଲା, ସେତେବେଳେ ବିଜ୍ଞାନ କେବଳ ତା ପାଇଁ ଥିଲା ବିସ୍ମୟ, ମାତ୍ର ବିଜ୍ଞାନ ମାନବ ନିକଟରେ ବିଜ୍ଞାନ ହିଁ ସାଜିଲା ତାର ଚାବିକାଠି। ଯେଉଁ ଚାବିକାଠିକୁ ବ୍ୟବହାର କରି ସେ ଖୋଜି ଚାଲିଲା ଆରୋଗ୍ୟତାର ସଞ୍ଜୀବନୀ, ଆଉ ପାଇଲା ମଧ୍ୟ, ଆଉ ସେତେବେଳେ ସୃଷ୍ଟି କଲା ବିଭିନ୍ନ ପ୍ରକାର ସଞ୍ଜୀବନୀ, ଯାହାର ଉଦାହରଣ ଆଜି ଆମେ ଦେଖିପାରୁଛେ। ଯେତେବେଳେ ହଇଜା, ବସନ୍ତ ଆଦି ରୋଗକୁ ମାନବ ସମାଜ ଠାକୁରାଣୀର ଆଖ୍ୟା ଦେଇ ପୂଜା କରୁଥିଲା, ସେତେବେଳେ ଆଧୁନିକ ସମାଜ ତାର ଚିକିତ୍ସା କରି ସମ୍ପୂର୍ଣ୍ଣ ରୂପେ ବିଲୋପ କରିପାରିଛି। ରୋଗ ନିର୍ଣ୍ଣୟ କରିବା ପାଇଁ ମାନବ ସମାଜ ଆଜି ବିଭିନ୍ନ ଉପକରଣର ସହାୟତା ନେଉଛି। ବିଜ୍ଞାନ ଯୋଗୁଁ ଚିକିତ୍ସା ପ୍ରଣାଳୀରେ ମଧ୍ୟ ଉନ୍ନତି ହୋଇପାରୁଛି, ଭଗବାନଙ୍କର ସୃଷ୍ଟିକୁ ନିଜେ ହାତରେ ମଧ୍ୟ ସୃଷ୍ଟି କରିପାରୁଛି। ଉନ୍ନତ ଚିକିତ୍ସା ପ୍ରଣାଳୀ ଦ୍ୱାରା ମଣିଷ ଦେହରେ ନୂତନ ହୃଦୟ, ବୃକ, ମୂତ୍ରାଶୟ ଆଦି ପ୍ରତିରୋପଣ କରିପାରୁଛି। କ୍ୟାନ୍ସର, ଯକ୍ଷ୍ମା ଭଳି ଅତି ମାରାତ୍ମକ ରୋଗର ଚିକିତ୍ସା ପାଇଁ ମଧ୍ୟ ସହାୟକ ହୋଇପାରୁଛି। ବିଜ୍ଞାନ ବଳରେ ଜନବିସ୍ଫୋରଣକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରିପାରିଛି। ଏହି ସନ୍ତାନକୁ ସନ୍ତାନ ପ୍ରଦାନ କରିବାରେ ବିଜ୍ଞାନ ସାଜିଛି ନୂତନ ସୃଷ୍ଟି ଦେବୀ। ଅତୀତରେ ମନୁଷ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି କରି ଯାଉଥିଲା, ଯାହାକି ସମୟ ସାପେକ୍ଷ ଥିଲା ଏବଂ ଶାରୀରିକ ପୀଡ଼ା ମଧ୍ୟ ପାଉଥିଲା। ଆଉ ସେହି ସମୟରେ ଛୋଟ ଉପହାର ସ୍ୱରୂପ ବିଜ୍ଞାନ ଦେଇଥିଲା ଶଗଡ଼ ଗାଡ଼ିଟି। ଆଉ ଆଜି ଆଧୁନିକ ଯୁଗରେ ଶଗଡ଼ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ
ତାହାକୁ ହେଉଛି ବିଜ୍ଞାନର କରାମତି। ଜଳ ସ୍ଥଳ ଆକାଶରେ ମଧ୍ୟ ଆଜି ମାନବ ବିଚରଣ କରିପାରୁଛି ଆଉ ଅଳ୍ପ ସମୟ ମଧ୍ୟରେ ଅତିକ୍ରମ କରିପାରୁଛି ଯୋଜନା ଯୋଜନା ଦୂର ଯାହାକି ଆମର କଳ୍ପନାର ବାହାରେ ଥିଲା। ଆଉ ଆଜି ଏମିତି ସମୟ ଆସିଛି ଯେଉଁ ସମୟରେ କି ମନୁଷ୍ୟ ପୃଥିବୀ ପୃଷ୍ଠରୁ ଯାଇ ମଙ୍ଗଳ ପୃଷ୍ଠରେ ଓହ୍ଲାଇ ପାରୁଛି। ଆଜି ସମଗ୍ର ପୃଥିବୀଟା ତା ପାଇଁ ହୋଇଯାଇଛି ସଙ୍କୁଚିତ। ଆଧୁନିକ ଯୁଗରେ ଶିକ୍ଷା ଯାହା ଅତ୍ୟନ୍ତ ଶକ୍ତିଶାଳୀ କରିଥାଏ ମନୁଷ୍ୟ ସମାଜକୁ, ଶିକ୍ଷାର ପ୍ରସାରଣରେ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି କରୋନା ପରି ମହାମାରୀ ସମୟରେ ବିଜ୍ଞାନ ମାଧ୍ୟମରେ ଶିକ୍ଷାଦାନ ଅତି ସରଳ ଓ ସହଜ ହୋଇପାରିଛି। ଟିଭି, ଟେପ୍ ରେକର୍ଡର, ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ବସି ମଧ୍ୟ ଶିକ୍ଷା ଲାଭ କରିପାରୁଛନ୍ତି। ଶିକ୍ଷା ସମ୍ବନ୍ଧୀୟ ସରଞ୍ଜାମ ଆଦି ମଧ୍ୟ ବିଜ୍ଞାନ ଯୋଗୁଁ ପ୍ରସ୍ତୁତ କରାଯାଇପାରୁଛି। ଆଜି ଆମେ ଘରେ ବସି କୃଷି, ଗୋପାଳନ, ଛତୁ ଚାଷ ଆଦି ସମ୍ବନ୍ଧରେ ଜ୍ଞାନ ଆହରଣ କରିପାରୁଛେ। କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନ ଆଦି ବହୁ ଶିକ୍ଷାଭିତ୍ତିକ କାର୍ଯ୍ୟ ସହଜରେ ସମାହିତ ହୋଇପାରୁଛି। ଆମ ମାନବ ସମାଜ ଓ ସଂସ୍କୃତିର ମୂଳାଧାର ହେଉଛି କୃଷି। ସମସ୍ତଙ୍କର ପ୍ରଥମ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ। ଆଧୁନିକ ଯୁଗରେ କୃଷି ଉନ୍ନତିର ଏକାନ୍ତ ଆବଶ୍ୟକ ଆଉ ଏହି ଆବଶ୍ୟକତାକୁ ପୂରଣ କରିପାରିଛି ବିଜ୍ଞାନ। ଅତୀତର କୃଷି ପ୍ରଣାଳୀ ଥିଲା ପାରମ୍ପରିକ ଆଉ ଥିଲା ସମୟ ସାପେକ୍ଷ, ଯାହାକି ମନୁଷ୍ୟର ଖାଦ୍ୟ ଅଭାବକୁ ପୂରଣ କରିପାରୁନଥିଲା। ତେଣୁ ଆଧୁନିକ ମାନବ ବିଜ୍ଞାନ ସାହାଯ୍ୟରେ କିପରି କୃଷିଭିତ୍ତିକ ସମସ୍ୟା ସମାଧାନ ହେବ ସେ ସମ୍ବନ୍ଧରେ ଚିନ୍ତା କଲା, ଯାହାକି ଆଜି କୃଷିର ଆଧୁନିକୀକରଣ କରାଯାଇ ଉତ୍ପନ୍ନ ହୋଇପାରୁଛି ପ୍ରଚୁର ଶସ୍ୟ ଆଉ ସମାଧାନ ହୋଇପାରୁଛି ଆମର ଖାଦ୍ୟ ସମସ୍ୟା। ବିଜ୍ଞାନର ଉନ୍ନତି ଫଳରେ ବିଜ୍ଞାନ ନିର୍ମିତ ଟ୍ରାକ୍ଟର, ପାୱାର ଟିଲର ଆଦି ଭଳି ଯନ୍ତ୍ର, କୀଟନାଶକ ଔଷଧ, ରାସାୟନିକ ସାରର ପ୍ରୟୋଗ ଫଳରେ ଉତ୍ପାଦନ କରାଯାଇପାରୁଛି ପ୍ରଚୁର ଫସଲ। କୃଷିଜାତ ଦ୍ରବ୍ୟ ସଂରକ୍ଷଣ ମଧ୍ୟ ହୋଇପାରୁଛି ବିଜ୍ଞାନ ଫଳରେ। ତେଣୁ କହିବାକୁ ଗଲେ ଉତ୍ପାଦନ ଉପାର୍ଜନ ବୃଦ୍ଧି ଘଟାଇବାରେ ବିଜ୍ଞାନ ହିଁ ଗ୍ରହଣ କରିନେଇଛି ଅସୀମ ଦାୟିତ୍ୱ। ମାନବର ଦୈନନ୍ଦିନ ଜୀବନରେ ଆଧୁନିକ ବିଜ୍ଞାନ ନିତ୍ୟ ସେବାଦୋଷ ପରି କାର୍ଯ୍ୟରତ। ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏସବୁ ଦୈନିକ ସମସ୍ୟାର ସମାଧାନରେ ବିଜ୍ଞାନର ଦାନ ଅତୁଳନୀୟ। ସକାଳୁ ଶଯ୍ୟତ୍ୟାଗ କରିବା ସମୟରୁ ରାତ୍ରିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଆମ ସହିତ ବିଜ୍ଞାନ ଛାୟା ରୂପେ ଲାଗି ରହିଥାଏ। ବିଜ୍ଞାନର ଦାନ ସ୍ୱରୂପ ବିଦ୍ୟୁତ୍ ମାନବ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ବିଦ୍ୟୁତ୍ ଯୋଗେ ଆଜି ଆଧୁନିକ ମାନବ ଶୀତର କମ୍ପନ ଅଥବା ଗ୍ରୀଷ୍ମର କଷ୍ଟକୁ କିଛି ମାତ୍ରାରେ କମ୍ କରିପାରିଛି। ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ଅନେକ ଦ୍ରବ୍ୟ ବିଜ୍ଞାନର ଆଶୀର୍ବାଦରେ ନିର୍ମିତ ହୋଇପାରିଛି। ଆଜିର ମାନବ ସମାଜ କର୍ମବ୍ୟସ୍ତ ଜୀବନ ମଧ୍ୟରେ ଖୋଜିଥାଏ ଟିକେ ମନୋରଞ୍ଜନ, ଆଉ ବିଜ୍ଞାନ ଜନମନୋରଞ୍ଜନର ମଧୁର ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ପ୍ରେକ୍ଷାଳୟରେ ଦେଖାଇଥାଏ ଚଳଚ୍ଚିତ୍ର, ଦୂରଦର୍ଶନରେ ଦେଖାଇଥାଏ ସଙ୍ଗୀତ, ନୃତ୍ୟ, ବାଦ୍ୟ, ପାଲା ଆଦି କେତେ ଲୋକନାଟକ, ବେତାର ଯନ୍ତ୍ର ଶୁଣାଇଥାଏ ଦେଶ ବିଦେଶର ସମ୍ବାଦ ଆଦି। ମନୋରଞ୍ଜନ ସହିତ ସାଂସ୍କୃତିକ ଜାଗରଣ ସୃଷ୍ଟି କ୍ଷେତ୍ରରେ ବିଜ୍ଞାନର ଅସାମାନ୍ୟ ଅବଦାନ ଚିର ଅତୁଳନୀୟ। ଆଜିର ଦିନରେ ପ୍ରତିରକ୍ଷାର ରକ୍ଷା କବଚ ସାଜିଛି ବିଜ୍ଞାନ। ନୂତନ ଯୁଦ୍ଧ କୌଶଳ ବିଜ୍ଞାନ ଦ୍ୱାରା ହୋଇପାରିଛି ସମ୍ଭବ। ଯୁଦ୍ଧ କାଳରେ ସୈନିକମାନଙ୍କ ସହିତ ଯୋଗାଯୋଗ ସ୍ଥାପନରେ, ସୈନ୍ୟମାନଙ୍କ ପରିଚାଳନାରେ, ପ୍ରତିପକ୍ଷର ରଣକୌଶଳ ସମ୍ବନ୍ଧରେ ସୂଚନା ପ୍ରଦାନରେ ବିଜ୍ଞାନ ନିଭାଇଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଏହା ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରିଥାଏ। ପ୍ରକୃତି ସେ ଚିର ହାସ୍ୟ, ଲାସ୍ୟ, ଭାସ୍ୟମୟ, ସେ ଜନନୀ, ସେ ନିତ୍ୟ ନବସ୍ୱରୂପା, ସେ ଯାବତୀୟ ଅତ୍ୟାଚାରକୁ ସହ୍ୟ କରି ମାନବ ଓ ଜୀବ ସମାଜ ପାଇଁ କାଳକାଳ ଧରି ଯୋଗାଇ ଆସିଛି ଜୀବନର ରାହା। ମାତ୍ର ଏହି ପ୍ରକୃତି ଯେତେବେଳେ ଅସହ୍ୟ ଯନ୍ତ୍ରଣା ସହି ସହି ରୁକ୍ଷ ହୋଇଯାଏ ସେତେବେଳେ ସୃଷ୍ଟି ହୁଏ ବିକ୍ଷୋଭ, ଆଉ ସେହି ବିକ୍ଷୋଭ ବନ୍ୟା, ବାତ୍ୟା, ଭୂମିକମ୍ପ ଆଦିରେ ପରିଣତ ହୋଇଥାଏ। ମାତ୍ର ଆଧୁନିକ ସମାଜକୁ ଏହି ବିକ୍ଷୋଭରୁ ରକ୍ଷା କରିବା ପାଇଁ ବିଜ୍ଞାନ ବିଶିଷ୍ଟ ବନ୍ଧୁ ଭାବରେ ଉଭା ହୋଇଥାଏ, ଯାହାର ପରିଣତି ଆମେ ଫାଇଲିନ, ହୁଡ୍ହୁଡ୍, ୟସ୍ ଆଦିରୁ ସହଜରେ ଅନୁମୟ କରିପାରିବା ଏବଂ 1999 ମସିହାର ମହାବାତ୍ୟା ସହିତ ତୁଳନା ମଧ୍ୟ କରିପାରିବା। ଆଜି ବିଜ୍ଞାନ ଗୋଟିଏ ଦକ୍ଷ ସେବକ ରୂପେ ଉଭା ହୋଇପାରିଛି। ବିଜ୍ଞାନର ସଦୁପଯୋଗ ଯେଉଁଠାରେ ହୋଇଥାଏ ସେ ସ୍ଥାନରେ ମାନବ ସମାଜ ଉପକୃତ ହୋଇଥାଏ, ମାତ୍ର ତାର ଦୁରୁପଯୋଗ ମାନବ ସମାଜକୁ ଧ୍ୱଂସ ଆଡ଼କୁ ଟାଣି ନେଇଥାଏ। ବିଜ୍ଞାନ ଆଧୁନିକ ମାନବକୁ ସମ୍ପୂର୍ଣ୍ଣ ରୂପେ ଗଢ଼ି ତୋଳିବାରେ ସାହାଯ୍ୟ କରିଛି, ତେଣୁ ଏହା ଆମ ପାଇଁ ଆଶୀର୍ବାଦ ସ୍ୱରୂପ କାମ କରିଛି। ଯେପରି ନାଉରିଆଟିଏ ନାଟିକୁ ଠିକ୍ ବାଟରେ ନେବାକୁ ଚେଷ୍ଟା କରିଥାଏ ଏବଂ ତାରି ଭରସାରେ ଆମେ ଅତଳ ସମୁଦ୍ରରେ ନିର୍ଭୟରେ ଯାଇଥାଉ, ସେହିପରି ବିଜ୍ଞାନକୁ ଠିକ୍ ବାଟରେ ଉପଯୋଗ କରିଲେ ତାହା ଆମ ପାଇଁ ଆଶୀର୍ବାଦ ହୋଇଥାଏ, ଅନ୍ୟଥା ଏହା ଆମ ପାଇଁ ଅଭିଶାପର କାରଣ ବନିଥାଏ। ଧନ୍ୟବାଦ। ଶ୍ରୋତାବନ୍ଧୁ ଶୁଣିଲେ ଆଲୋଚନା ଆଧୁନିକ ସମାଜରେ ବିଜ୍ଞାନର ପ୍ରଭାବ। ଆଲୋଚନା କରିଥିଲେ ଭଉଣୀ ପଦ୍ମଜା ବାରିକ।
ପ୍ରାଚ୍ୟ ଯୁଗର କେତେକ ବିଶିଷ୍ଟ ବୈଜ୍ଞାନିକଙ୍କ ମଧ୍ୟରୁ ଆର୍ଯ୍ୟଭଟ୍ଟ ଏବଂ ଋଷି କଣାସଙ୍କ ବିଷୟରେ ଆସନ୍ତୁ ଜାଣିବା ଭଉଣୀ ଶୁଭସ୍ମିତା ଦେବୀଙ୍କଠାରୁ। ଜ୍ଞାନ ଏକ ବ୍ୟବସ୍ଥିତ ଜ୍ଞାନ ଏବଂ ବିଦ୍ୟା ଅଟେ, ଯାହା ବିଚାର, ଅବଲୋକନ, ଅଧ୍ୟୟନ ଏବଂ ପ୍ରୟୋଗ ଦ୍ୱାରା ମିଳିଥାଏ। ଏଥିପାଇଁ କୌଣସି ଏକ ବ୍ୟକ୍ତିର ଆଗ୍ରହ ସହିତ ବିଶେଷ ଜ୍ଞାନର ମଧ୍ୟ ଆବଶ୍ୟକ ହୋଇଥାଏ, ଯେଉଁମାନଙ୍କୁ ଅନ୍ୟ ପକ୍ଷରେ ବୈଜ୍ଞାନିକ ବୋଲି କୁହାଯାଏ। ସେହିପରି ପ୍ରାଚ୍ୟ ଓ ପାଶ୍ଚାତ୍ୟ ଅନୁସାରେ ବୈଜ୍ଞାନିକମାନଙ୍କର ମଧ୍ୟ ବିଭକ୍ତ ହୋଇଛି। ଆମେ ସମସ୍ତେ ଆଜି ପୁରାତନକୁ ଭୁଲି ନୂତନ ଆଡ଼କୁ ଗତି କରୁଛନ୍ତି, କିନ୍ତୁ ଆସନ୍ତୁ ବନ୍ଧୁଗଣ, ଆଜି ଆମେ ସେହି ପୁରାତନ ବା ପ୍ରାଚ୍ୟ ବୈଜ୍ଞାନିକମାନଙ୍କ ଉପରେ କିଛି ଦୃଷ୍ଟି ପକାଇବା। ପ୍ରାଚୀନ ଭାରତୀୟ ଇତିହାସରେ ଏମିତି କେତେ ଉଦାହରଣ ଅଛି ଯାହା ଜାଣି ପ୍ରତ୍ୟେକ ଭାରତୀୟମାନଙ୍କୁ ଗର୍ବ ଅନୁଭବ ହୋଇଥାଏ। ପ୍ରାଚୀନ ସମୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ଲେଖାଯାଇଥିବା ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଇତିହାସରେ ଦେଖିବାକୁ ମିଳିଛି। ବୈଜ୍ଞାନିକ ଇତିହାସରେ ଏମିତି ଅନେକ ତଥ୍ୟ ଅଛି ଯେଉଁଠାରେ ପ୍ରାଚ୍ୟ ବୈଜ୍ଞାନିକମାନେ ସାମିଲ ଅଛନ୍ତି। ସର୍ବପ୍ରଥମେ ଆର୍ଯ୍ୟଭଟ୍ଟଙ୍କ ବିଷୟରେ ଜାଣିବା। ଆର୍ଯ୍ୟଭଟ୍ଟଙ୍କ ଗଣନା ଭାରତର ମହାନତମ ଭୂଗୋଳ ବିଜ୍ଞାନରେ କରାଯାଉଅଛି। ଆର୍ଯ୍ୟଭଟ୍ଟ ସେହି ସମୟରେ ବ୍ରହ୍ମାଣ୍ଡର ରହସ୍ୟକୁ ଦୁନିଆରେ ସାମ୍ନାରେ ରଖିପାରିଥିଲେ, ଯେତେବେଳେ ବିଶ୍ୱର ଅନେକ ଦେଶ ଠିକ୍ ଭାବରେ ଗଣନା ଶିଖିନଥିଲେ। ଆର୍ଯ୍ୟଭଟ୍ଟ ସେହି ସମୟରେ ଭୂଗୋଳ ବିଜ୍ଞାନର ପ୍ରକାଣ୍ଡ ପଣ୍ଡିତ ଥିଲେ। ପୁରା ଦୁନିଆ ମାନୁଛି ଯେ ପୃଥିବୀ ଓ ସୂର୍ଯ୍ୟର ସମ୍ବନ୍ଧ ବିଷୟରେ ସବୁଠାରୁ ପ୍ରଥମ ଆବିଷ୍କାର କରିଥିବା ବ୍ୟକ୍ତି ନିକୋଲସ୍ କୋପରନିକସ୍ ଥିଲେ, କିନ୍ତୁ ଆର୍ଯ୍ୟଭଟ୍ଟ ଏହି କଥାକୁ କୋପରନିକସଙ୍କ ଠାରୁ ଅନେକ ବର୍ଷ ତଳୁ ହିଁ ଉପସ୍ଥାପନ କରିଥିଲେ। ଆର୍ଯ୍ୟଭଟ୍ଟ କହିଥିଲେ କି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ସୂର୍ଯ୍ୟଙ୍କ ପରିକ୍ରମା କରିଥାଏ ଏବଂ ଅନ୍ୟ ଗ୍ରହମାନେ ମଧ୍ୟ ସୂର୍ଯ୍ୟଙ୍କ ପରିକ୍ରମା ନିଜ ନିଜର ଅକ୍ଷ ଚାରିପଟେ ଘୁରି ଘୁରି କରିଥାନ୍ତି। ଏହି କଥାକୁ ଆର୍ଯ୍ୟଭଟ୍ଟ ସେହି ସମୟରେ ଉପସ୍ଥାପନ କରିଥିଲେ ଯେଉଁ ସମୟରେ ୟୁନାନୀ ଦାର୍ଶନିକ ଅରସ୍ତୁ ଏହା ମାନୁଥିଲେ କି ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ଅଟେ ଏବଂ ସୂର୍ଯ୍ୟଙ୍କ ସହିତ ଅନ୍ୟ ଗ୍ରହମାନେ ଏହାର ପରିକ୍ରମା କରିଥାନ୍ତି। ଏହା ଛଡ଼ା ଆର୍ଯ୍ୟଭଟ୍ଟଙ୍କୁ ଏହା ବି ଜ୍ଞାନ ଥିଲା କି ଚନ୍ଦ୍ର ଓ ଅନ୍ୟ ଗ୍ରହ ନିଜ ଆଲୋକରେ ନୁହେଁ, ସୂର୍ଯ୍ୟଙ୍କ ରଶ୍ମିରେ ହିଁ ଚମକୁଥିଲେ। ଭୂଗୋଳ ବିଜ୍ଞାନର ଏହି ପଣ୍ଡିତ ଜଣକ ପୃଥିବୀର ପରିଧିର ଠିକ୍ ଠିକ୍ ପରିସୀମା କରିଥିଲେ। କେବଳ ଏତିକି ନୁହେଁ, ଆର୍ଯ୍ୟଭଟ୍ଟ ପୃଥିବୀର ଘୁରିବା ହିସାବରେ ସମୟକୁ ଅଲଗା ଅଲଗା ଭାବରେ ମଧ୍ୟ ବାଣ୍ଟିଥିଲେ। ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗକୁ ସମାନ ବୋଲି ମାନିଥିଲେ। ଆର୍ଯ୍ୟଭଟ୍ଟଙ୍କ ହିସାବରେ ଏକ କଳ୍ପରେ 14 ମନ୍ମନ୍ତର, ଏକ ମନ୍ମନ୍ତରରେ 72 ମହାଯୁଗ, ଏକ ମହାଯୁଗରେ 4 ସତ୍ୟଯୁଗ, ଦ୍ୱାପର, ତ୍ରେତୟା ଏବଂ କଳିଯୁଗ ହୋଇଥାଏ। ଏକ ମହାଯୁଗରେ ପୃଥିବୀ 1 ଅରବ, 58 କରୋଡ଼, 22 ଲକ୍ଷ, 37 ହଜାର, 512 ଥର ଘୁରିଥାଏ। ଏହିସବୁ ନିୟମରୁ ଆର୍ଯ୍ୟଭଟ୍ଟଙ୍କର ବୁଦ୍ଧିମତାର ପରିଚୟ ମିଳିଥାଏ। 0 ବା 0ର ଉଦ୍ଭାବନ କରିଥିବାରୁ ଆର୍ଯ୍ୟଭଟ୍ଟଙ୍କୁ ବିଜ୍ଞାନ ଇତିହାସରେ ଚିର ଅମର ହୋଇ ରହିଛନ୍ତି। 0 ଯାହା ବିନା ଗଣିତର କଳ୍ପନା କଷ୍ଟକର ଅଟେ, ଏହିପରି ମହାନ ବୈଜ୍ଞାନିକଙ୍କ ନିକଟରେ ଭାରତୀୟ ଇତିହାସ ସଦାସର୍ବଦା ଋଣୀ ହୋଇ ରହିବ। ମହର୍ଷି କଣାଦ। ଭାରତୀୟ ଇତିହାସରେ ଋଷି କଣାଦକୁ ପରମାଣୁର ଅବଧାରଣାର ପିତାମହ ବୋଲି କୁହାଯାଇଥାଏ। ଆଧୁନିକ ଯୁଗର ଅଣୁବିଜ୍ଞାନୀ ଜନ୍ ଡାଲ୍ଟନ୍‌ଙ୍କ 1000 ବର୍ଷ ପୂର୍ବରୁ କଣାଦ ଏହା କହିଥିଲେ କି ଭୌତିକ ଜଗତର ଉତ୍ପତ୍ତି ସୂକ୍ଷ୍ମ ଅଣୁ ବା ପରମାଣୁର ସଂଗଠନରେ ହୋଇଥାଏ। ସରଳ ଭାଷାରେ କହିବାକୁ ଗଲେ କୌଣସି ବି ଫିଜିକାଲ୍ ମେଟରର ଜନ୍ମ ଛୋଟ ଛୋଟ ପରମାଣୁମାନଙ୍କ ମିଳନରେ ହୋଇଥାଏ। ଆଧୁନିକ ଯୁଗରେ ପରମାଣୁ ସିଦ୍ଧାନ୍ତର ଜନକ ଜନ୍ ଡାଲ୍ଟନ୍‌ଙ୍କୁ କୁହାଯାଇଛି।
किंतु ताहाठारु प्राय 900 वर्ष पूर्वे ऋषि कणाद वेदरे लिखा जाइथिबा सूत्र को आधार करी परमाणु सिद्धांतर तथ्य बाहर करिथिले। प्रसिद्ध इतिहासकार डीएन कोलेबर्ग निज पुस्तक रे लिखिथिले कि एपरी एक समय थिला जेतेबेले अणुशास्त्र रे आचार्य कणादंक तथ्य सहित अन्य भारतीय वैज्ञानिक ओ यूरोपीय वैज्ञानिकक तुलनारे सर्वाधिक स्थान कणादंक तथ्य ही पाइथिला। आजकु 26,000 वर्ष पूर्वे ब्रह्मांडर विश्लेषण परमाणु विज्ञानर दृष्टि रे सर्वाग्रे एक शास्त्र रूप रे सूत्रवत ढंग रे ऋषि कणाद निजकु वैशेषिक दर्शन रे देखिथिले। महर्षि कणाद न्यूटन क पूर्वरु गतिर तीनोटी नियम मध्य कहिथिले। से कहिथिले कि बेग बा मोशन पांच द्रव्य और पांच प्रकार मैटर उपरे निमित्त बा विशेष कर्म कारणरु उत्पन्न होइथाय एवं नियमित दिगरे क्रिया हेबा कारणरु नष्ट होइथाय। एही प्राचीन सूत्ररु जणा पडिथाय ऋषि कणादंकु गतिर एही नियम मानकर ज्ञान न्यूटनक पूर्वरु थिला। শ্রোতাবন্ধু শুনিলে প্রাচ্য যুগর কেতেক বিশিষ্ট বৈজ্ঞানিক মধ্য আর্যভট্ট এবং ঋষি কণাসঙ্ক বিষয়ে আলোচনা করে ভৌণী শুভস্মিতা দেবী। ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ତାଛଡ଼ା ଆପଣମାନଙ୍କ ମଧ୍ୟରୁ ଯଦି କେହି ଆମ କାର୍ଯ୍ୟକ୍ରମରେ ଭାଗ ନେଇ ବିଜ୍ଞାନ ଜଗତର ଏମିତି କିଛି ବିଚିତ୍ର ଜିନିଷ ଆମ ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ଓ ଫୋନ୍ ନମ୍ବର ସହିତ ଆମ ପାଖକୁ ଲେଖି ପଠାନ୍ତୁ ଅଥବା ଆମ ପାଖକୁ ଫୋନ୍ ମଧ୍ୟ କରିପାରନ୍ତି। ଫୋନ୍ ନମ୍ବର ଦୁଇଟିକୁ ଲେଖି ରଖନ୍ତୁ 2220521295014। ବ୍ରହ୍ମପୁର ଗ୍ରୁପ୍ ଡାଇଲିଂ ନମ୍ବର ହେଲା 0680। ଫୋନ୍ ନମ୍ବର ଦୁଇଟିକୁ ଆଉ ଥରେ କହି ରଖୁଛୁ 2220521295014। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ମଧ୍ୟ ଲେଖି ରଖନ୍ତୁ। ବିଜ୍ଞାନ ବିଚିତ୍ରା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ ବ୍ରହ୍ମପୁର। ପିନ୍ ନମ୍ବର ହେଲା 760001। ଶ୍ରୋତାବନ୍ଧୁ ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆମ ଆକାଶବାଣୀ ବ୍ରହ୍ମପୁରର ଫେସବୁକ୍ ଏବଂ ଟ୍ୱିଟର ଏକାଉଣ୍ଟକୁ ମଧ୍ୟ ଫଲୋ କରିବା ପାଇଁ ଅନୁରୋଧ। ଏଥର ଆପଣଙ୍କ ରେଡ଼ିଓ ସାଥୀ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। କାର୍ଯ୍ୟକ୍ରମରୁ ସିନା ବିଦାୟ ଦେବେ, ହେଲେ ଆପଣଙ୍କ ପ୍ରାର୍ଥନାରେ ମୋତେ ନିଶ୍ଚୟ ମନେ ପକାଇବେ।